ନମସ୍କାର ସାଙ୍ଗମାନେ। ପ୍ରଥମ ପ୍ରଶ୍ନ, ଭାବାର୍ଥ ରାମାୟଣ କିଏ ଲେଖିଥିଲେ? ଅପସନ୍ ଏ ଭାବାର୍ଥ କଣ୍ଡାଲି, ଅପସନ୍ ବି ବୃଦ୍ଧ ରେଡ୍ଡି, ଅପସନ୍ ସି କୃତ୍ତିବାସ, ଅପସନ୍ ଡି ଏକନାଥ। ଉତ୍ତର ଅପସନ୍ ଡି ଏକନାଥ। 2 ନମ୍ବର ପ୍ରଶ୍ନ, ରାମ ଲକ୍ଷ୍ମଣ ଓ ସୀତା ବଣକୁ ଗଲା ପରେ କେଉଁଠାରେ ରହିଥିଲେ? ଅପସନ୍ ଏ ଦଣ୍ଡକାରଣ୍ୟରେ, ଅପସନ୍ ବି ଅରଣ୍ୟକରେ, ଅପସନ୍ ସି ଅନୟାରେ, ଅପସନ୍ ଡି କରଣ୍ୟରେ। ଉତ୍ତର ଅପସନ୍ ଏ ଦଣ୍ଡକାରଣ୍ୟରେ। 3 ନମ୍ବର ପ୍ରଶ୍ନ, କୁମ୍ଭକର୍ଣ୍ଣର ପୁଅର ନାମ କ'ଣ ଥିଲା? ଅପସନ୍ ଏ ମେଘନାଦ, ଅପସନ୍ ବି ତ୍ରିକାୟୁ, ଅପସନ୍ ସି ବାସୁଦେବ, ଅପସନ୍ ଡି ଭୀମ। ଉତ୍ତର ଅପସନ୍ ଡି ଭୀମ। 4 ନମ୍ବର ପ୍ରଶ୍ନ, ରାମାୟଣରେ ତ୍ରିଜଟା କାହାର ସ୍ତ୍ରୀ ଥିଲା? ଅପସନ୍ ଏ ମେଘନାଦର, ଅପସନ୍ ବି ବିଭୀଷଣର, ଅପସନ୍ ସି କୁମ୍ଭକର୍ଣ୍ଣର, ଅପସନ୍ ଡି ରାବଣର। ଉତ୍ତର ଅପସନ୍ ବି ବିଭୀଷଣର। 5 ନମ୍ବର ପ୍ରଶ୍ନ, ଦ୍ୱାପର ଯୁଗରେ ଲକ୍ଷ୍ମଣ କେଉଁ ଅବତାର ନେଇଥିଲେ? ଅପସନ୍ ଏ ଯୁଧିଷ୍ଠିର, ଅପସନ୍ ବି ଅର୍ଜୁନ, ଅପସନ୍ ସି ବଳରାମ, ଅପସନ୍ ଡି ସଞ୍ଜୟ। ଉତ୍ତର ଅପସନ୍ ସି ବଳରାମ। 6 ନମ୍ବର ପ୍ରଶ୍ନ, ମେଘନାଦର ଅନ୍ୟ ନାମ କ'ଣ? ଅପସନ୍ ଏ ବିଚିତ୍ରବୀର୍ଯ୍ୟ, ଅପସନ୍ ବି ଦଶାନନ, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି ଇନ୍ଦ୍ରଜିତ୍। ଉତ୍ତର ଅପସନ୍ ଡି ଇନ୍ଦ୍ରଜିତ୍। 7 ନମ୍ବର ପ୍ରଶ୍ନ, ରାମାୟଣରେ ଲକ୍ଷ୍ମଣର ଝିଅର ନାମ କ'ଣ ଥିଲା? ଅପସନ୍ ଏ ସୁଲୋଚନା, ଅପସନ୍ ବି ଅଦିତି, ଅପସନ୍ ସି ଘୃତାଚି, ଅପସନ୍ ଡି ଶାନ୍ତା। ଉତ୍ତର ଅପସନ୍ ଏ ସୁଲୋଚନା। 8 ନମ୍ବର ପ୍ରଶ୍ନ, ଲଙ୍କାପତି ରାବଣ କେଉଁ ଦେବତାଙ୍କ ବଂଶଜ ଥିଲା? ଅପସନ୍ ଏ ବ୍ରହ୍ମା, ଅପସନ୍ ବି ବିଷ୍ଣୁ, ଅପସନ୍ ସି ଇନ୍ଦ୍ର, ଅପସନ୍ ଡି କୁବେର। ଉତ୍ତର ଅପସନ୍ ଏ ବ୍ରହ୍ମା। 9 ନମ୍ବର ପ୍ରଶ୍ନ, ରାବଣ ପୂର୍ବରୁ ଲଙ୍କାର ରାଜା କିଏ ଥିଲେ? ଅପସନ୍ ଏ କୁବେର, ଅପସନ୍ ବି ବିଭୀଷଣ, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି ସହସ୍ରବାହୁ। ଉତ୍ତର ଅପସନ୍ ଏ କୁବେର। 10 ନମ୍ବର ପ୍ରଶ୍ନ, ରାବଣ ପୂର୍ବଜନ୍ମରେ କ'ଣ ଥିଲା? ଅପସନ୍ ଏ ପୁଲସ୍ତ୍ୟ, ଅପସନ୍ ବି ଭସ୍ମାସୁର, ଅପସନ୍ ସି ହୈରଣାକ୍ଷ, ଅପସନ୍ ଡି ହିରଣ୍ୟକଶିପୁ। ଉତ୍ତର ଅପସନ୍ ଡି ହିରଣ୍ୟକଶିପୁ। 11 ନମ୍ବର ପ୍ରଶ୍ନ, କୁମ୍ଭକର୍ଣ୍ଣ ପୁଅର ନାମ କ'ଣ ଥିଲା? ଅପସନ୍ ଏ ଇନ୍ଦ୍ରଜିତ୍, ଅପସନ୍ ବି ଅତିକାୟ, ଅପସନ୍ ସି ତ୍ରିକାୟୁ, ଅପସନ୍ ଡି ଭୀମ। ଉତ୍ତର ଅପସନ୍ ଡି ଭୀମ। 12 ନମ୍ବର ପ୍ରଶ୍ନ, ପଞ୍ଚବଟୀରେ ପ୍ରବେଶ କରିବା ସମୟରେ ରାମ ଲକ୍ଷ୍ମଣ ସୀତା ସହିତ କିଏ ଥିଲେ? ଅପସନ୍ ଏ ହନୁମାନ, ଅପସନ୍ ବି ସୁଗ୍ରୀବ, ଅପସନ୍ ସି ଜଟାୟୁ, ଅପସନ୍ ଡି ବାଳି। ଉତ୍ତର ଅପସନ୍ ସି ଜଟାୟୁ।